ଆମେ ସମସ୍ତେ ଜାଣୁ ମଣିଷ ଚିହ୍ନିବା ବହୁତ କଷ୍ଟ, କିନ୍ତୁ ତାଠାରୁ କଷ୍ଟ ହେଉଛି ପଶୁମାନଙ୍କୁ ଚିହ୍ନିବା। ସେଇଥିପାଇଁ ତ କିଛି ଲୋକ ବିନା କିଛି ଜାଣି ଏମିତି କାମ କରନ୍ତି ଯେ ସେ ତା'ର ପରିଣାମ ପାଇସାରିଲା ପରେ ପସ୍ତେଇ ହୁଅନ୍ତି। ପୁଣି ତାହା ଗିଲ୍ହେରିକୁ ଖୁଆଇବା ହେଉ ବା କୁକୁରକୁ କପଡ଼ା ପିନ୍ଧାଇବା। ଆଜ୍ଞା ହଁ, ଯେଉଁମାନେ ନିଜର କୁକୁରକୁ ହିରୋ ବନେଇକି ବୁଲାନ୍ତି ସେମାନେ ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଆଉ ଯେଉଁମାନେ ପଶୁଙ୍କୁ ଆଉ ଅଧିକା ଭଲ ପାଆନ୍ତି ସେମାନେ ତ ଏହି ଭିଡ଼ିଓକୁ ଛାଡ଼ିବା କଥା ହିଁ ନାହିଁ। କାହିଁକିନା ଆଜି ମୁଁ ଆପଣଙ୍କୁ ଅଲଗା ଅଲଗା ପଶୁଙ୍କୁ ଏଭଳି ବ୍ୟବହାର ବିଷୟରେ କହିବି କି ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଡେରି କରି। ଭାଲୁ ଆଉ ଗଛ। ଫ୍ରେଣ୍ଡସ୍, ଜଙ୍ଗଲରେ ଭାଲୁକୁ ହାବୁଡ଼ିବା ଜମା ବି ସୌଭାଗ୍ୟ ନୁହେଁ। କାହିଁକିନା ଏମାନଙ୍କ ଏଗ୍ରେସନ୍ କ୍ଲିଅର୍ ଭାବରେ ଜଣାପଡ଼େ ଯେ ଏମାନେ କିଛି ବି କରିପାରିବେ। ଏମିତିରେ ଯେବେ ବି ଆପଣ ଭାଲୁ ହାବୁଡ଼ରେ ପଡ଼ିଯିବେ ତ ଗଛକୁ ଚଢ଼ିବା ପାଇଁ ଚେଷ୍ଟା କେବେ ହେଲେ କରିବେ ନାହିଁ। କାହିଁକିନା ଭାଲୁ ଆପଣଙ୍କ ଠାରୁ ବି ଅଧିକ ବେଗରେ ଗଛକୁ ଚଢ଼ିପାରେ। ବାକି ଏମାନଙ୍କ ଗଛ ଚଢ଼ା ସ୍ପିଡ୍ ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏମାନଙ୍କ ଆଖିକୁ ତ ଭୁଲରେ ବି ଚାହିଁବେ ନାହିଁ। ଯଦି ଏମାନଙ୍କ ଆଖି ଆଉ ଆପଣଙ୍କ ଆଖି ଆଇ କଣ୍ଟାକ୍ଟ ହେଇଗଲା ତ ଆପଣଙ୍କ ବଞ୍ଚିବାଟା ବହୁତ ମୁସ୍କିଲ ହୋଇଯିବ। ସେଥିପାଇଁ ଭାଲୁକୁ ଯଦି କେବେ ବି ଜଙ୍ଗଲରେ ଦେଖିବେ ତାଙ୍କ ଆଖିକୁ ନ ଦେଖି ଚୁପଚାପ ସେଠାରୁ ପଳେଇଯିବେ। ଆଉ କେବେ ବି ଯଦି ଭାଲୁର ଛୁଆ ଦେଖାଯାଏ ତ ଭାଲୁ ଛୁଆକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରନ୍ତୁ। କାହିଁକିନା ଭାଲୁ ସଡନ୍ଲି ମଣିଷ ଉପରକୁ ଆଟାକ୍ କରେ ନାହିଁ। ଯଦି ବାଇଚାନ୍ସ ଆପଣଙ୍କୁ ଆଟାକ୍ କଲା ତେବେ ଆପଣ ଯେତେ ଜୋରରେ ପାରିବେ ସେତେ ଜୋରରେ ପାଟି କରିବା ପାଇଁ ଚେଷ୍ଟା କରନ୍ତୁ। ହର୍ସ ଡେଞ୍ଜର ଜୋନ୍। ଏହା ଏକ ସାଧାରଣ କଥା, ଆପଣଙ୍କୁ ଜଣାଥିବ। ଯଦି ନାହିଁ ମୁଁ ଆପଣଙ୍କୁ କହିଦେଉଛି କି ଘୋଡ଼ାର ପଛକୁ କେବେ ହେଲେ ଯିବେ ନାହିଁ। ଯଦି ବି ଯିବେ ତ ଘୋଡ଼ାର ସାମ୍ନା ପଟକୁ ଯିବେ ଆଉ ତାକୁ ଛୁଇଁବେ ଏବଂ ଅନୁଭବ କରିବାକୁ ଦେବେ କି ଆପଣ ତା ପାଖକୁ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି। ଯେତେବେଳେ ଯାଏ ଘୋଡ଼ା ଆପଣଙ୍କୁ ଭଲ ଭାବରେ ନ ଚିହ୍ନିଛି ସେବେ ଯାଏ ସେ ଆପଣଙ୍କୁ ଡାଉଟ୍ କରିବା ଛାଡ଼ିବ ନାହିଁ। କାରଣ ତାଙ୍କୁ ଲାଗେ କି ତାଙ୍କ ପୂର୍ବଜଙ୍କୁ ପଛରୁ ମରାଯାଉଥିଲା। ଏଥିପାଇଁ ତାଙ୍କ ପଛରେ ଟିକେ ବି ହଲଚଲ ହେଲେ ସଙ୍ଗେ ସଙ୍ଗେ ସେଠି ଛିଡ଼ା ହୋଇଥିବା ମଣିଷକୁ ଆଟାକ୍ କରି ପକାନ୍ତି। ମୋତେ ଲାଗୁନି କି ଘୋଡ଼ାର ଲାଥମରା ବିଷୟରେ ଆପଣଙ୍କୁ କହିବାକୁ ପଡ଼ିବ। କାହିଁକିନା ଏମାନଙ୍କ ଲାଥ ଏତେ ଅଧିକ ଯେ ଆପଣଙ୍କୁ ଲମ୍ବା ସମୟ ପାଇଁ ହସ୍ପିଟାଲରେ ପହଞ୍ଚେଇ ଦେବ। ଫ୍ରେଣ୍ଡସ୍, ଯେତେବେଳେ ପାଣିରେ ରହୁଥିବା ଜୀବମାନଙ୍କ କଥା ଆସେ ତ ସବୁଠୁ ଆଗରୁ ଶାର୍କର ନାମ ଶୁଣିକି ହିଁ ଲୋମ ଟାଙ୍କୁରି ଉଠେ। କିନ୍ତୁ ମୁଁ ଏହା କହି ରଖେ କି ଶାର୍କ ଆମ ମଣିଷକୁ ତାଙ୍କର ମଜା ପାଇଁ ଆଟାକ୍ କରିଥାନ୍ତି। କାରଣ ଆମେ ତାଙ୍କର ଫୁଡ୍ ମେନ୍ୟୁର ଅଂଶ ନୁହେଁ। ସେଥିପାଇଁ 90% ଏପରି ହୁଏ କି ଶାର୍କ ଆମକୁ ଆଟାକ୍ କରେ ପୁଣି ଫେରିଯାଏ। କିନ୍ତୁ ଏମାନଙ୍କ ଥରେ ଆଟାକ୍ କରିବାଟା ମଣିଷର ହାଲତ ଖରାପ କରିପକାଏ। ଏଇଥିପାଇଁ ଆପଣ ଶାର୍କ ପାଖକୁ ଯିବାର ଦୁଃସାହସ କେବେ ବି କରିବେ ନାହିଁ। ଆଉ ଯଦି ବାଇଚାନ୍ସ ମିଳିଯାଏ ତ ପାନିକ୍ ହେବାର କିଛି ଆବଶ୍ୟକ ନାହିଁ। ବାସ୍ ରାଇଟ୍ ପୋଜିସନରେ ଠିଆ ହୋଇଯାଆନ୍ତୁ। କାହିଁକିନା ସମୁଦ୍ରରେ ଏମିତି କିଛି ଜିନିଷ ନାହିଁ ଯାହାକି ରାଇଟ୍ ପୋଜିସନରେ ଠିଆ ହବ। ଯଦି ଏମିତି ଠିଆ ହେବେ ତ ଶାର୍କ କନଫ୍ୟୁଜ୍ ହୋଇ ରାସ୍ତା ବଦଳାଇ ଦେବ। ହେଲେ ବି ଯଦି ଶାର୍କ ଆପଣଙ୍କୁ ଆଟାକ୍ କଲା ତେବେ ଆପଣ ତା'ର ନାକକୁ ଆଟାକ୍ କରନ୍ତୁ। ଏହା କରିବା ଦ୍ୱାରା ଶାର୍କ କିଛି ସମୟ ପାଇଁ ବୁଝିପାରିବ ନାହିଁ। ରେଡ୍ ର୍ୟାକ୍। ଆପଣ ରେଡ୍ ର୍ୟାକ୍ ବିଷୟରେ ଜାଣିଥିବେ। ସେ ଲାଲ ରଙ୍ଗ ଦେଖିଲା ମାତ୍ରେ ବୁଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଏ। କିନ୍ତୁ ଆପଣଙ୍କୁ ଏହା କହିଦିଏ କି ଏହା ସତ ନୁହେଁ। କାହିଁକିନା ଷଣ୍ଢ ରେଡ୍ ର୍ୟାକ୍କୁ ଏଇଥିପାଇଁ ଆଟାକ୍ କରେ ନାହିଁ କି ଯେ ଏହାର ରଙ୍ଗ ଲାଲ। ଷଣ୍ଢ ଏଇଥିପାଇଁ ଆଟାକ୍ କରନ୍ତି କାହିଁକିନା ତାହା ହଲୁଥାଏ। ର୍ୟାକ୍ ବା କପଡ଼ା କିଛି ବି ରଙ୍ଗର ହେବ ତ ଷଣ୍ଢ ଆଟାକ୍ କରିବ ହିଁ କରିବ। ଏଇଥିରୁ ଆପଣ ବୁଝିପାରୁଥିବେ କି ଷଣ୍ଢ ଏପଟ ସେପଟ ହଲୁଥିବା ଜିନିଷକୁ ଦେଖି ଉତ୍ତେଜିତ ହୋଇଯାଏ। ଏଥିପାଇଁ ଯଦି କେବେ ବି ଆପଣ ଷଣ୍ଢ ହାବୁଡ଼ରେ ପଡ଼ିବେ ତ ତାକୁ ହଇରାଣ କରିବା ପାଇଁ ବା ତା ଆଖିରେ ଦେଖିବା ଭଳି ଦୁଃସାହସ ଜମା ବି କରିବେନି। କାହିଁକିନା ଏମିତି କଲେ ଷଣ୍ଢକୁ ଲାଗିବ ଆପଣ ତା ପାଇଁ ବିପଦ ଆଉ ଏମାନଙ୍କ ଆଗରେ ମରିବା ଭଳି ଅଭିନୟ କରିବାଟା ବେକାର। କି ଚୁପ୍ ଚାପ୍ ଠିଆ ହେଲେ ବି ସେ ଆଟାକ୍ କରିବ। କିନ୍ତୁ ଆପଣଙ୍କୁ ଜିଗଜାଗ୍ ମୋସନରେ ଦୌଡ଼ିବା ପାଇଁ ହେବ। ଆଉ ଯଦି ଆପଣଙ୍କ ପାଖରେ ବ୍ୟାଗ୍ କିମ୍ବା କୌଣସି ସାମାନ ଅଛି ତ ଆପଣ ତାକୁ ପାଖକୁ ଫୋପାଡ଼ି ପାରିବେ। ସେମିତି କଲେ ସେ ଡିଷ୍ଟ୍ରାକ୍ଟ ହେଇଯିବ ଆଉ ଆପଣଙ୍କୁ ଦୌଡ଼ିବା ପାଇଁ ସମୟ ମିଳିଯିବ। କାହିଁକିନା ଏହା ହିଁ ଷଣ୍ଢଠାରୁ ବଞ୍ଚିବାର ରାସ୍ତା। ଆଉଲ୍ କ୍ଲାଉଜ୍।
ସାଙ୍ଗମାନେ କିଛି ଲୋକଙ୍କ ଅଲଗା ଅଲଗା ପଶୁପକ୍ଷୀ ବହୁତ ପସନ୍ଦ ଲାଗିଥାନ୍ତି। ସେଇଥିପାଇଁ ତ ଲୋକ କୁକୁର ବିଲେଇକୁ ଛାଡ଼ି ରଖୁନ୍ ଆଉ ଓଟର ଭଳି ପଶୁକୁ ପାଳିଥାନ୍ତି। ଏମିତିକି ପେଚାକୁ ପୋଷିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆପଣଙ୍କୁ ବି ଯଦି ଏମିତି ପାଳିବାର ସଉକ ଅଛି ତ ମୁଁ ଆପଣଙ୍କୁ କହି ରଖେ କି ପେଚାର ନଖ ବହୁତ ଖତରନାକ ହୋଇଥାଏ, ଯାହାକି ଆପଣଙ୍କୁ ସିରିୟସ୍ ଇଞ୍ଜରୀ ଦେଇପାରେ। ପେଚାର ଲମ୍ବା ଆଉ ମୁନିଆ ପଞ୍ଝା ଆପଣଙ୍କ ଘରର ଅବସ୍ଥା ଯାହା କରିବ ତ କରିବ। ଯଦି ଆପଣଙ୍କ ଉପରେ ରାଗିଛି ତ ଆପଣଙ୍କର କ'ଣ ଅବସ୍ଥା ହେବ ଆପଣ ନିଜେ ଭାବନ୍ତୁ। ଏଇଥିପାଇଁ ଆପଣମାନେ ପେଚାଠାରୁ ଯେତିକି ଦୂରରେ ରହିବେ ସେତିକି ଭଲ। ନେଭର୍ ଲେଟ୍ ଇଟ୍ ଲିକ୍ ୟୁ। ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଘରେ ବିଲେଇ ପାଳିଛନ୍ତି ତ ଆପଣଙ୍କୁ ଜଣାଥିବ ଏମାନଙ୍କୁ ପାଳିବା କେତେ କଷ୍ଟ। କାହିଁକି ନା ଘରର ଅବସ୍ଥା ସହିତ ଆପଣଙ୍କୁ ଚାଟିକି ଯାହା କରନ୍ତି। ହେଲେ ସବୁ ଠିକ୍ ଯେ ଏମାନଙ୍କ ଚାଟିବାଟା ଛାଡ଼ିକି। କାହିଁକି ନା ବିଲେଇର ଜିଭ ବହୁତ ଟାଣ ହୋଇଥାଏ, ଯେଉଁଥିପାଇଁ ବହୁତ ପ୍ରୋବ୍ଲେମ୍ ହୋଇପାରେ। ସବୁଠୁ ବଡ଼ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ବଡ଼ ବିଲେଇ ଆପଣଙ୍କୁ ଚାଟିବାକୁ ଆସେ। ଆଜ୍ଞା ହଁ, କିଛି ଲୋକ ନିଜକୁ ତୁରମ ଖାନ୍ ଭାବି ଚିତାବାଘ ଭଳି ବଡ଼ ବିଲେଇକୁ ନିଜର ଦେହକୁ ଚାଟିବାକୁ ଦିଅନ୍ତି। ଏମିତିରେ ଆପଣଙ୍କୁ କହିଦିଏ କି ବଡ଼ ବିଲେଇକୁ ଜିଭ ସାଧାରଣ ହୋଇନଥାଏ। ଏମାନଙ୍କ ଜିଭ ହାଲକା ହାଲକା କଣ୍ଟା ଭଳି ଥାଏ। ଖାସ୍ କରି ଚିତାର ଜିଭ ଆଉ ଏହିସବୁ କଣ୍ଟାର ମଣିଷକୁ ଚାଟିବା ସମୟରେ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଆପଣ ଯେତେବେଳେ ପଶୁପ୍ରେମୀ ହୋଇଥାନ୍ତୁ ନା କାହିଁକି, କେବେ ବି ନିଜକୁ ଚାଟିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଏହାଦ୍ୱାରା ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସ ଅଛି। ଡୋଣ୍ଟ ଫିଡ୍ ଦ ସ୍କ୍ୱେରେଲ୍ସ। ଏବେ ଆପଣଙ୍କ ମଧ୍ୟରୁ କିଛି ଲୋକ ଭାବୁଥିବେ ଆମେ ଗୁଣ୍ଡୁଚିମୂଷାକୁ କ'ଣ ପାଇଁ କିଛି ଖୁଆଇବୁ ନାହିଁ। ଗୁଣ୍ଡୁଚିମୂଷା ତ ଆପଣଙ୍କୁ କିଛି ବି କ୍ଷତି ପହଞ୍ଚାଇ ନଥାଏ। ତ ଏହାର ଉତ୍ତର ହେଉଛି ଯଦି କୌଣସି ଅସୁସ୍ଥ ଗୁଣ୍ଡୁଚିମୂଷା ଦାନ୍ତ ବା ପଞ୍ଝା ଆପଣଙ୍କ ଦେହରେ ଲାଗିଗଲା ତ ଆପଣଙ୍କ ପାଇଁ ବିପଦ ହୋଇପାରେ। କାହିଁକି ନା ମୂଷାମାନଙ୍କ ପରି ଏମାନଙ୍କ ଦେହରେ ମଧ୍ୟ ବିଭିନ୍ନ ପ୍ରକାର ବେମାର ଥାଏ। ଆଉ ହଁ, ଏମାନଙ୍କୁ ନ ଖୁଆଇବାର ସବୁଠୁ ବଡ଼ କାରଣ ଯେମିତି ସେମାନଙ୍କୁ ମାଗଣାରେ ଖାଇବା ମିଳିଯିବ ତ ସେମାନଙ୍କ ପ୍ରାଦୁର୍ଭାବ ସେହି ଜାଗାରେ ବଢ଼ିଯିବ। ଯେଉଁଥିପାଇଁ ଆପଣ ଦେଖିବେ ଯେ ସେମାନେ ଆପଣଙ୍କ ହାତରୁ ଖାଇବା ପାଇଁ ଚାଲି ଆସିବେ, ଯାହାକି ଆପଣଙ୍କ ପାଇଁ ଠିକ୍ ନାହିଁ। କାହିଁକି ନା ଏତେ ସଂଖ୍ୟାରେ ଗୁଣ୍ଡୁଚିମୂଷା ଏକାଠି ରହିବା ଦ୍ୱାରା ବେମାର ସଂକ୍ରମଣ ହେବାର ସମ୍ଭାବନା ବଢ଼ିଯିବ। ଆଉ ଯଦି ସେମାନେ ମଣିଷମାନଙ୍କ ସହ ଯଦି ପୁରା ଫ୍ରେଣ୍ଡଲି ହୋଇଯିବେ ସେ ଆମମାନଙ୍କ ପାଇଁ ବିପଦ। କାହିଁକି ନା ସେମାନେ ଆମମାନଙ୍କୁ ଡରିବା ବନ୍ଦ କରିଦେବେ ତ ଆପଣଙ୍କ ପାଇଁ ଅସୁବିଧା ହୋଇପାରେ। ବାକି ଆପଣ ଯଦି କିଛି ଖୁଆଇବା ପାଇଁ ଚାହିଁବେ ତ ବିନା ଏମାନଙ୍କ ଦେଖେ ଏମାନଙ୍କ ପାଖକୁ ଖାଇବା ପହଞ୍ଚାଇ ଦିଅନ୍ତୁ। ଆପଣ ଓ ସେମାନଙ୍କ ପାଇଁ ବେଷ୍ଟ ରହିବ। ଟୁଥେଡ୍ ଟେଣ୍ଟାକିଲ୍ସ। ହୋଇପାରେ ଅକ୍ଟୋପସ୍ ଆପଣଙ୍କ ପାଇଁ ମଜାଦାର ବା ଚତୁର ହୋଇପାରେ। ଆଉ ଯେଉଁମାନେ ଏହାକୁ ଖାଇବା ପାଇଁ ଭଲ ପାଆନ୍ତି ସେମାନଙ୍କୁ ଏହା ସ୍ୱାଦିଷ୍ଟ ହୋଇପାରେ। କିନ୍ତୁ ଏହା ଫ୍ରେଣ୍ଡଲି ଜମା ବି ନୁହଁ। ଏଥିପାଇଁ ଅକ୍ଟୋପସ୍କୁ ଆପଣଙ୍କ ମୁହଁ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। ନହେଲେ ଆପଣ ବି ଏହି ମ୍ୟାଡାମଙ୍କ ଭଳି କାନ୍ଦଣା କାନ୍ଦିବେ। ପ୍ରକୃତରେ ସାଙ୍ଗମାନେ, ଅକ୍ଟୋପସ୍ କେବଳ ଦେଖିବା ପାଇଁ ସଫ୍ଟ କିନ୍ତୁ ସେମାନେ ନିଜକୁ ରକ୍ଷା କରିବା ପାଇଁ ବହୁତ ଅସ୍ତ୍ର ଅଛି। ସବୁଠୁ ପ୍ରଥମେ ଏମାନଙ୍କ ସକର୍ କପ୍ସ, ଯାହା ମଣିଷଙ୍କ ସ୍କିନ୍ରେ କ୍ଷତି ପହଞ୍ଚାଇଥାଏ। ଆଉ ସେକେଣ୍ଡରେ ଏମାନଙ୍କ ଥଣ୍ଟ, ଯାହା ଅକ୍ଟୋପସ୍ର ପୁରା ମଝିରେ ଥାଏ। ଏହା କେତେ ଧାରୁଆ ଆପଣ ନିଜେ ଦେଖି ନିଅନ୍ତୁ। ଯଦି ଦେଖିପାରୁନାହାନ୍ତି ତ ମୁଁ କହି ରଖେ କି ଏହାର ଥଣ୍ଟ ଶୁଆର ଥଣ୍ଟ ଯେତିକି ମଜବୁତ। ଦୁନିଆର ଯେଉଁ ଭୁଲ କଲେ ପଛେ କରନ୍ତୁ କିନ୍ତୁ ଅକ୍ଟୋପସ୍କୁ କେବେ ହେଲେ ଆପଣଙ୍କ ମୁହଁ ପାଖକୁ ଆଣିବାର ଭୁଲ କେବେ ହେଲେ କରନ୍ତୁ ନାହିଁ। କ୍ଲୋଥେସ୍ ଫର୍ ଡଗ୍ସ। ସାଙ୍ଗମାନେ, କେତେ କ୍ୟୁଟ୍ ଲାଗନ୍ତି ନା ଯେତେବେଳେ ଆମେ କୁକୁରକୁ ଭେରାଇଟି ଡ୍ରେସ୍ ଓ ଜୁତା ପିନ୍ଧାଉ। କିନ୍ତୁ ଆପଣ ଜାଣନ୍ତି ଏହା ଦେଖିବାକୁ ଯେତେ କ୍ୟୁଟ୍ ସେତିକି ଡେଞ୍ଜର। ଆଜ୍ଞା ହଁ, ଏକ୍ସପର୍ଟଙ୍କ ଅନୁସାରେ କୁକୁରକୁ ଲଗାତାର କପଡ଼ା ପିନ୍ଧାଇଲେ ଏମାନଙ୍କ ଶରୀର ଓଭରହିଟ୍ ହୋଇଯାଏ। ଏମାନଙ୍କର ସ୍କିନ୍ ଆଟମସ୍ଫିୟରିକ୍ ହିସାବରେ ନିଜକୁ ଆଡଜଷ୍ଟ କରିନିଏ। ସେଥିପାଇଁ ତାଙ୍କୁ କପଡ଼ାର ଆବଶ୍ୟକ ହୁଏନି। ତଥାପି ଯଦି ଆପଣ କପଡ଼ା ପିନ୍ଧାଉଛନ୍ତି ତ ତାହା କୁକୁର ପାଇଁ ଓ ଆପଣଙ୍କ ପାଇଁ ବିପଦ। ଏହାଦ୍ୱାରା କୁକୁର ଏଗ୍ରେସିଭ୍ ବି ହୋଇପାରେ। ଆଉ କୁକୁର ଏଗ୍ରେସିଭ୍ ହେଲେ କ'ଣ ହେବ ଏହା ତ ଆପଣଙ୍କୁ ଭଲ ଭାବେ ଜଣାଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଏହି ଭିଡ଼ିଓ ବିଷୟରେ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।